ଅବିଶ୍ୱାସ ହେଲେ ବି କଥାଟି ସତ। ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ଗାଁକୁ ନାହିଁ ରାସ୍ତା। ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନାହାନ୍ତି ଏମାନଙ୍କର ଦୁଃଖ। ଆଜ୍ଞା, ତ ଏଠି ରାସ୍ତା କିଛି ନାହିଁ। ଆଉ ପିଲା କବିଲା ତ ଦିହ ଖରାପ ହେଲେ ଆମେ ପାଣିରେ କାବୁ କାବୁ ହେଇକିରି ଯିବୁ। ଯାଇକି ଅଧ ବାଟରେ ଅଟୋ ଥବ, ଫେରେ ପିଲାଙ୍କୁ ନେଇକି ଟେକିକିରି ବଡ ମଣିଷ ନେଇକିରି ଯିବେ, ଛାଡିବେ ଅଟୋ ଦିହରେ, ଡାକ୍ତରଖାନା ନେଇକିରି ଯିବେ। ଆଉ ଗାଁରେ ତ ସାଇକେଲ ଖଣ୍ଡେ ଆସିପାରୁନି, ଗାଡି ଖଣ୍ଡେ ଆସିପାରୁନି। କେମିତି ପିଲାଙ୍କୁ ନେଇକିରି ଆଜ୍ଞା ଯିବୁ? ଏମଏଲଏଙ୍କୁ ଦିଆଯାଇଛି ଏଇଟା। ଏମଏଲଏଙ୍କର ଏଇଟା ଦିଆହେଲା, ତହସିଲଦାରଙ୍କୁ ଏଇଟା ଦିଆଯାଇଛି, ବିଡିଓଙ୍କୁ। ଆସିକି ଦେଖିଲେ, କହିଲେ ହଁ ମପା ହେଲେ ହବ। ଏମିତି ହେଇକି ଆମେ ୱାର୍ଡ ମେମ୍ବର 3 ବର୍ଷ ହେଲା ବି ହେଇପାରୁନି। ଏ ଦୃଶ୍ୟ ହେଉଛି ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବୀରରାମଚନ୍ଦ୍ରପୁର ପଞ୍ଚାୟତର କବିରାଜପୁର ଦଳିତ ସାହିର ଦୃଶ୍ୟ, ଯେଉଁଠିକି ରାସ୍ତା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ରୋଗୀ, ଆମର ଘରେ ଗୋଟେ ରୋଗୀ ପଡ଼ିଲେ ବି ବହୁ ଅସୁବିଧାରେ ଆମେ ଯାତାୟାତ କରୁଛୁ। ଅସୁବିଧା ଯେ କୌଣସି ମାନେ ଆଉ ଯାଇପାରୁନୁ, ଟେକି ହେଇକି ଯିବାକୁ ପଡ଼ୁଛି। ତେଣୁ ବର୍ଷା ଦିନେ ବି ସ୍କୁଲକୁ ଯିବାକୁ ପିଲେ ପାଠ ଛୋଟଠୁ ବଡ଼ ପର୍ଯ୍ୟନ୍ତ, ଦଶମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ଅଛନ୍ତି, କିନ୍ତୁ ଯାଇପାରୁନାହାନ୍ତି ପାଠ ପଢ଼ି। ଏ ପଙ୍କ ପଙ୍କ କାଦୁଅ, ଆଣ୍ଠୁଏ ପାଣିରେ ଆମେ କେଉଁ ପିଲା, ଛୋଟ ପିଲା ଯାଇକି ସ୍କୁଲ ଯିବ? ଯେ କୌଣସି ମଧ୍ୟ ରାସ୍ତା ଯୋଗାଯୋଗ ନଥିବା ଯୋଗୁଁ ଆମେ ବଡ଼ ଅସୁବିଧାର ସମ୍ମୁଖୀନରେ ପଡ଼ୁଛୁ। ରାସ୍ତା ନଥିବାରୁ ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ କିମ୍ବା ପାଠ ପଢ଼ିବାକୁ ଯାଇପାରୁନାହାନ୍ତି ଛୋଟ ପିଲା। ଆଉ ଆଜ୍ଞା, ଆମେ କଣ କରିବୁ? ଆମେ ଯୋଉ ଅବସ୍ଥାରେ ଯାଉଛୁ, ଆମ ପିଲାମାନେ ଯୋଉ ଅବସ୍ଥାରେ ଯାଉଛନ୍ତି, ଆଉ ସେମିତି ଆମେ ପିଲାକୁ ନଉଛୁ, ଛାଡୁଛୁ, ଏମିତି ଆମେ ହଉଛୁ। ଆଉ କଣ କରିବୁ? ବାରମ୍ବାର ଅଭିଯୋଗ କରି ଥକିଯିବା ପରେ ଏବେ ସରକାରଙ୍କର ନିଷ୍ପତ୍ତିକୁ ଅନେଇ ବସିଛନ୍ତି କବିରାଜପୁର ଦଳିତ ସାହି ବାସିନ୍ଦା। ଆଉ କଣ କରିବୁ? ଆଉ ପଙ୍କ କାଦୁଅରେ ଯାଇପାରୁଛୁ କଣ? ଯାଇ ରାସ୍ତା ତ ନାହିଁ। ଆଉ କେହି ତ କହୁଛନ୍ତି କରିଦେବେ ବୋଲି, କରୁନାହାନ୍ତି କି କିଛି କରୁନାହାନ୍ତି। ଆମେ କି ହଇରାଣ ଭୋଗ କରୁଛୁ ଏଠି। ସରକାର କଣ ବୁଝୁଛି କାଇଁ? ରାସ୍ତା ତ ଦେଇପାରୁନି, ରାସ୍ତା ତ ହେଇପାରୁନି କି ସମସ୍ତେ କହୁଛନ୍ତି ହଁ ଆମେ କରିଦେବୁ କରିଦେବୁ ବୋଲି, କିଛି ନାହିଁ, ରାସ୍ତା ହେଇପାରିଲାନି। ଆଉ ଏଇଠି ଏଇ ପଙ୍କ କାଦୁଅରେ ହଇରାଣ ହଉଛି। ଦୋକାନ ବଜାର ଯାଇପାରୁନି କି ଉପାସରେ ରହିଯାଉଛୁ। ଆମ ଯଦି କାହାର ପିଲାମାନଙ୍କର କି ଆମର ଦେହ ଖରାପ ହେଲା କି ଝାଡ଼ା ବାନ୍ତି ହେଲା, ଗାଡ଼ି ମଟର ଟିକେ ଦୁଆରକୁ ଆସିପାରୁନୁ। ଆମେ ଖାଲି ଏତିକି କହୁଛୁ, ସରକାରଙ୍କୁ ନିବେଦନ କରୁଛୁ, କେମିତି ଆମ ଦୁଆରକୁ ରାସ୍ତାଟା ହେଇଯାଉ।